ଆଉ ତମେ ଗାଧେଇ ପଡ଼ିକି ବାହାରି ପଡ଼, ବାହାରି ପଡ଼, ବାହାରି ପଡ଼। ଫୋନରେ କଥା ହଉଛି। ତୁ ଆଣିଥିବୁ ଭାରି ଚିକେନ କାଉଣ୍ଟରରୁ ଯାଇକି 3 କୁଇଣ୍ଟାଲ ଚିକେନ, ଆଉ ମାଛରୁ ଯାଇକି 2 କୁଇଣ୍ଟାଲ ମାଛ ଆଣିବ ଭାରି। ନଡ଼ିଆ 2ଟା ଦିଆହବ, ବୁଝିଲୁ କି? ନଡ଼ିଆ 2ଟା ତ ମନ୍ଦିରରେ ଦେଇକି ବାହାରି ପଡ଼ିଲେ ହବ, ନହେଲେ ନାଇଁ ହବ। ନାହିଁ, ଦୋକାନରୁ ଯାଇକି 30 କେଜି ଫୁଲକୋବି ଆଣିବ ଭାରି, ଚିଲିକୋବିଟା ହବ। ଆଉ ସେ ଆସିଲା କିରେ, ସେ ବାଣବାଲାକୁ ଯୋଉ ଖାଇଥିଲା? ନହେଲେ ଆଗ ଲୋକମାନଙ୍କୁ ଲୋକଙ୍କୁ 2ଟା ବସ୍ ବାଲାଙ୍କୁ ପେମେଣ୍ଟ ଦିଆହବ। ଆଉ କଣ ହେଲା ଟିକେ ଭାବିଲୁ? ବାଟ ମନରେ ଦେଲେ ନା ନାଇଁ, ତାଙ୍କୁ ଫୋନ କରିବାକୁ ପଡ଼ିବ। ଦିଆହବ ମନେ ପକେଇକି ତାଙ୍କୁ ସେଇଠି ମୁଁ ଫୋନ କରି ଫୋନ କଲି ସେଥିଲାଗି। ହେଲା, ତମେ ଯାଅ, ତମେ ଯାଅ, ତମେ ଯାଅ, ମୁଁ ଯାଉଛି ପଛରେ ଟିକେ। ଏପଟେ ପୁଣି ବସ୍ ବାଲାଙ୍କୁ ପଠେଇ ଦେଇକି ମୁଁ ଯାଉଛି। ବାହାରିଲ କି? ଜଲ୍ଦି ବାହାର, ଫୋନ କଲେଣି ସେ, ସମୀର ଫୋନ କଲାଣି। ଆସିଲା କିରେ, ସେ ବାଣବାଲାକୁ ଯୋଉ ଖାଇଥିଲା? ହଁ, ଆସିଲା ଭାରି, ଆସିଲା ଭାରି। ଆଉ କଣ ହେଲା ଟିକେ ଭାବିଲୁ? ହେଲା, ମାଛ ଆସିଲା ଭାରି। ଯେମିତି ହେଲେ ବି ମଠ ଆସିଲା ଭାରି, ତାକୁ ପଳେଇବା, ତାପରେ ଯାଇକି ଦେଖିବା। ନହେଲେ ଆଗ ଲୋକମାନଙ୍କୁ ଲୋକଙ୍କୁ 2ଟା ବସ୍ ବାଲାଙ୍କୁ ପେମେଣ୍ଟ ଦିଆହବ। ରାତିରେ କେତେ ଲୋକ ଯିବେ? 100 ଲୋକ ନାଇଁ କି? ହଉ, ହଁ, ଠିକ ଅଛି, ଠିକ ଅଛି। ହଉ ହଉ, ମୋର ଯାହା ମନେ ପଡ଼ିବ ମୁଁ ତୋତେ କହିବି। ମୁଁ ଯାଉଛି ଗାଧେଇବାକୁ। ଯାଅ। ଶୁଣ ଶୁଣ, ମୁଁ ଯଦି ପହଞ୍ଚି ପାରିବିନି, ଗାଁ ମୁଣ୍ଡରୁ ଆରମ୍ଭ କରିଦବ ପ୍ରସେସନଟା, ହେଲା କି? ବାଣ ଥୁଆ ହେଇଛି ବସ ପଛପଟ ଡିକିରେ, ଆଉ ଆଉ ପାଉଚ ପାଣି 2 ବସ୍ତା ଅଛି, ହେଲା? ମାଲଟା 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 ସିଲୁ ଗାଡିରେ ପଛପଟେ ଅଛି, ହେଲା? ହ୍ୟାଲୋ। ମାନେ ଖାଇଲଣି ନା ନାଇଁ? ଚାଲ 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 ଚାଲ, ଖାଇଦିଅ, ଖାଇଦିଅ। ଆଉ ନା ହିରେ କିଛି। ଆରେ, ଖାଇବା ସବୁ ସରିଗଲାଣି ଯଦି ଆଣ, ଧରି କରିଦବ।